ପେସେଣ୍ଟ ମାନଙ୍କୁ ବିକ୍ରି କରାଯାଉଛି, ଏଠି ଟ୍ରିଟମେଣ୍ଟ ଦିଆଯାଉନି, ଡକ୍ଟର ନାହାନ୍ତି। ତେଣୁ ଆପଣ ଯାଇକରି ପାଖାପାଖ କ୍ଲିନିକ ସବୁ ଖୋଜନ୍ତୁ, ଏ ଗଭର୍ଣ୍ଣମେଣ୍ଟ ଡକ୍ଟର ମାନେ ସେଠି ସର୍ଭିସ ଦେଉଛନ୍ତି। ଏଠି ରୋଗୀଙ୍କ ସହିତ ଖେଳ ହେଉଛି, ଏ ରୋଗୀଙ୍କ ସହିତ ଖେଳ ହେଉଛି। ଆଜ୍ଞା, ଇଏ କେନ୍ଦ୍ରାପଡ଼ା ଜିଲ୍ଲା ନେତାଙ୍କ ଅଭାବ ନାହିଁ। ଦୁଇ ଦୁଇ ଜଣ ପାୱାରଫୁଲ ମନ୍ତ୍ରୀ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଏଠିକାର ବିଧାୟକ, ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସାଂସଦ ଅନୁଭବ ମହାନ୍ତି। ଆପଣମାନଙ୍କୁ ଲଜ୍ଜା ଲାଗିବା କଥା, ଲଜ୍ଜିତ ହେବା କଥା, ଆପଣ ଏଠିକି ଆସୁନାହାନ୍ତି। ଆମ ଘର ହେଉଛନ୍ତି ମୁରବି ଶୂନ୍ୟ, ମୁରବି ନାହାନ୍ତି, ଯେହେତୁ ଆମେ ପର ଘରରୁ ମୁରବି ଆଣିକିନା ଆମ ଘରେ ମୁରବି କରୁଛୁ। ବହୁତ ଟାଣୁଆ ଟାଣୁଆ କହୁଥିବା ଲୋକମାନେ ଯେ ଟ୍ରାଫିକ ପୋଲିସର କାର୍ଯ୍ୟନିର୍ବାହ କରୁଛନ୍ତି, ତେଣୁ ଆମେ ନିଜ କପାଳରେ ହାତ ମାରି ରହୁଛୁ। ଏଠି ଯେଉଁ ଡାକ୍ତରମାନେ ଅଛନ୍ତି, CDMO ଅଛନ୍ତି, ଦେ ଆର୍ ଡ୍ୟାନ୍ସିଂ ଟ୍ୟୁନିକ ଅଫ୍ ଲୋକାଲ MLA ଆଣ୍ଡ ଲୋକାଲ MP, ଲୋକାଲ ମିନିଷ୍ଟର, ଯେଉଁମାନେ ନିର୍ବାଚିତ ପ୍ରତିନିଧି। ସାବିତ୍ରୀ ଅଗ୍ରୱାଲ ମ୍ୟାଡମ୍, ଆପଣ ବି ଏଥିରେ ସାମିଲ। ଆପଣଙ୍କର ଭୋଟର ଅହଙ୍କାର ଆପଣଙ୍କୁ ନିଶ୍ଚୟ ସବକ ଶିଖେଇବ, ଆପଣଙ୍କୁ ନିଶ୍ଚୟ ତାର ଫଳ ମିଳିବ। କୋଠା ବଡ଼, ଚିକିତ୍ସା କମ୍, କେନ୍ଦ୍ରାପଡ଼ାରୁ ରୋକଠୋକ ଆଜି ରାତି 8ଟା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।